କିନ୍ତୁ ଏକ କେସ୍ ରେ ତ ମୁଁ ପୁଅକୁ କେବେ ଦୋଷ ଦେବିନି, ଏକ ରେ ପୁଅ ଛୋଟ ଅଛି। ପୁଅ ଛୋଟ ଅଛି, ପୁଅ ଛୋଟ ଅଛି ନା ପୁଅ ର ଛୋଟ ଅଛି, ହଁ ନା ତା ନୁନି ଛୋଟ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ। ତ ସାରା ଦେଶର ଲୋକମାନେ ଆଜି ଖୁସିରେ ନାଚି ଉଠୁଛନ୍ତି, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯିଏ ସ୍ୱାଧୀନ ତ ହୋଇଯାଇଛନ୍ତି କିନ୍ତୁ ନିଜକୁ ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ମିଳିପାରିନି। ଯେମିତି ଦେଖୁଥିବେ 13 ଦିନ 14 ଦିନ ହୋଇଗଲା ଆମର ଦୀପିକା ମ୍ୟାଡ଼ାମ ବର୍ଷା ଖରା ଛତା ଧରିକି ସେଠି ବସୁଛନ୍ତି, ଯେପରି ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି ସେଇଟା ସମସ୍ତେ ଜାଣିଛନ୍ତି। କେବଳ ତାଙ୍କୁ ନୁହେଁ, ଛୋଟ 1.5 ବର୍ଷର ଗୋଟେ ପିଲାଟି ବି ଅଛି। ତ ସେଇଟା ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ ସେ କେତେ ସ୍ୱାଧୀନ ଅଛନ୍ତି, କାରଣ ଗୋଟେ ଦେଶରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଆଉ ସମସ୍ତଙ୍କର ସମାନ ଅଧିକାର ଅଛି, ଆଉ ଆଇନ ସମସ୍ତଙ୍କ ପାଇଁ ସମାନ। ପ୍ରଶ୍ନ ଏଠି ଉଠୁଛି ଯେ ଏତେ କିଛି ପ୍ରୁଫ୍ ଥାଇକି ବି ଜଣେ ଗୋଟେ ସାଧାରଣ ଘରର ପରିବାର ଗୋଟେ ଝିଅକୁ ଗୋଟେ ମାଆକୁ ତାର ମାଆର ହକ୍ ତାକୁ ମିଳୁନି, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନି, ସେ ବର୍ଷା ଖରାରେ ସେ ବର୍ଷାରେ ସେଠି ଛତା ଧରି ବସି ରହିଛି 13 ଦିନ 14 ଦିନ ହେଇଗଲା। ଦେଶ ତ ସ୍ୱାଧୀନ ହୋଇଯାଇଛି କିନ୍ତୁ ସାଧାରଣ ଲୋକମାନେ ଏଠି ସ୍ୱାଧୀନ ନୁହନ୍ତି। ପ୍ରକୃତ ଭିଡ଼ ମୁଁ ଏବେ ସାମ୍ନାକୁ ଆଣୁଛି। ଏଠି ମୁଁ ଜଣେ ଏମିତି ନାରୀଙ୍କୁ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଯେ ସେ ଜଣେ ନାରୀ ହୋଇକି ବି ଆଉ ଜଣେ ନାରୀଙ୍କ ବିପକ୍ଷରେ କେମିତି ସ୍ୱର ଉତ୍ତୋଳନ କରୁଛନ୍ତି, ଟିକେ ସେଇଟା ଦେଖନ୍ତୁ। ଏବେ ଆସୁଛନ୍ତି 1.5 ବର୍ଷ ପରେ 1.5 ବର୍ଷର ଛୁଆକୁ ଧରିକିରି 1.5 ବର୍ଷର ହକ୍ ମାଗିବାକୁ ଆସି ଯାଇଛନ୍ତି ରାଜରାସ୍ତା। ଏଠି ତ ମ୍ୟାଡ଼ାମଙ୍କୁ ଆପଣ ଦେଖିସାରିଲା ପରେ ତାଙ୍କର ମୁହଁଟାକୁ ଦେଖିସାରିଲା ପରେ ମୋତେ ଆଉ କିଛି ବେଶୀ କହିବାକୁ ପଡ଼ିବନି, ଯେ ସେଇଟା ଆପଣ ନିଜେ ଗେସ୍ କରିପାରୁଥିବେ ଯେ ମୁଁ କ'ଣଟା କହିବାକୁ ଚାହୁଁଛି, କିନ୍ତୁ ମୁଁ ଆଜି କିଛି କହିବିନି। ତ ସେଇଟା ଜାଣିପାରୁଥିବେ ଇଏ କେଉଁ ଟାଇପ୍ର ମ୍ୟାଡ଼ାମ, ଇଏ ଆମର କାନ୍ଧରେ ଗୋଟେ ବେକରେ ଗୋଟେ ଆଇ କାର୍ଡ଼ ବି ପଡ଼ିଛି, ମୁଖ୍ୟମନ୍ତ୍ରୀ ଆଇ କାର୍ଡ଼ କି ପ୍ରଧାନମନ୍ତ୍ରୀ ଆଇ କାର୍ଡ଼ କି କଲେକ୍ଟର ଆଇ କାର୍ଡ଼ ଏସ୍ପି ଆଇ କାର୍ଡ଼ କେଉଁ ଆଇ କାର୍ଡ଼ ସେଗୁଡ଼ା ବି ମୁଁ କହିପାରିବିନି। କିନ୍ତୁ ଡାଇଲଗ୍ ଗୁଡ଼ା ମାରୁଛନ୍ତି ସବୁ ଫିଲ୍ମ ଷ୍ଟାଇଲ୍ର, କେଉଁ ଫିଲ୍ମ ଗୋଟେ ଦେଖିଦେଇଛନ୍ତି, ତ ସେ ଫିଲ୍ମ ଷ୍ଟାଇଲ୍ର ଡାଇଲଗ୍ଟା ମାରୁଛନ୍ତି କି ମାନେ ମୋତେ ଦେଖିଲେ ଲୋକମାନେ କେମିତି ପ୍ରଶଂସା କରିବେ। ଡାଇଲଗ୍ଟା ଟିକେ ଭଲକି ଶୁଣନ୍ତୁ, 1.5 ବର୍ଷର ଛୁଆକୁ ଧରି 1.5 ବର୍ଷ ପରେ 1.5 ବର୍ଷର ହକ୍ ମାଗିବାକୁ ଆସୁଛନ୍ତି, ଏଇଟା ହୁଏତ ମ୍ୟାଡ଼ାମଙ୍କର ଟିକେ ବୁଝିବା ଶକ୍ତି କମ୍ ରହୁଛି। ଗୋଟେ କଥା ଏଠି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ସେ 1.5 ବର୍ଷର ହକ୍ ମାଗିବାକୁ ଏଠି ଆସିନାହାନ୍ତି। 1.5 ବର୍ଷର ହକ୍ ମାଗିବାକୁ ଆସିଥିଲେ ଏଠୁ 1.5 ବର୍ଷ ହକ୍ ନେଇ ସେ ପଳେଇ ସାରନ୍ତିନି, ସାରା ଜୀବନ ହକ୍ ମାଗିବାକୁ ଆସୁନି। ତାଙ୍କର ଯେଉଁଟା ଅଧିକାର ସେ ଅଧିକାରଟାକୁ ସେ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ସେ ଅଧିକାର ତାଙ୍କଠୁ କେହି ଛଡ଼େଇ ନେଇପାରିବେନି। ଡିଏନ୍ ଟେଷ୍ଟ ରିପୋର୍ଟ ପରେ ପଜିଟିଭ ଆସିଲା ପରେ ଯଦି ତୁମେ ଅଧିକା ଭଡ଼ ଭଡ଼ ହେବ ତୁମ ମୁହଁରେ ଲୋକ ଛେପ ପକାଇବେ, ପକାଇବେନି, କାରଣ ତୁମେ ଆଇନକୁ ଅମାନ୍ୟ କରୁଛ। ଯେତେବେଳେ ଆଇନ କହୁଛି ଯେ ସେ ତାର ଛୁଆ, ତୁମେ କହୁଛ ନାଇଁ, ତୁମ ମୁହଁରେ ଲୋକ ଛେପ ପକାଇବେ, କହୁଛ 1.5 ବର୍ଷ ପର୍ଯ୍ୟନ୍ତ ଥିଲା କେଉଁଠି, ତୁମର କ'ଣ ବୁଝିବା ଶକ୍ତି ନାହିଁ କି, ପାଠଶାଠ ପଢ଼ିଛ ନା ନାହିଁ, ପଢ଼ିଛଟି? ଯଦି ପଢ଼ିଛ 1.5 ବର୍ଷ ପର୍ଯ୍ୟନ୍ତ ଥିଲା କେଉଁଠି, ତା ଆନ୍ସର୍ ଶୁଣ ମୋଠୁ। 1.5 ବର୍ଷ ପର୍ଯ୍ୟନ୍ତ ସେ ତା ଘରେ ଥିଲା, 1.5 ବର୍ଷ ପର୍ଯ୍ୟନ୍ତ ତାର ଇଚ୍ଛା ଯେଉଁଠି ହେବ ସେ ସେଠି ରହିବ। ସେକେଣ୍ଡ କଥା ହେଲା, 1.5 ବର୍ଷ ପୂର୍ବରୁ ଯେତେବେଳେ ତା ସହିତ ତାର ରିଲେସନ୍ ଥିଲା ସେତେବେଳେ ତାକୁ କହିଛି ଯେ ଆମେ ଚାଲ କୋର୍ଟ ମ୍ୟାରେଜ୍ କରିଦେବା, କିନ୍ତୁ ଏ ତାକୁ ମନା କରିଦେଇଛି, କାରଣ ଆର ଉଦ୍ଦେଶ୍ୟ ତ ଥିଲା ଅଲଗା। ତ ତମରି ଭଳିଆ ହେଇଥିଲେ ତାଙ୍କୁ ଠିକ୍ ହେଇଥାନ୍ତା, ସେ ଯେଉଁ ଦିନେଶକୁ, ତମେ ତା ପାଇଁ ସବୁ ଉପଯୁକ୍ତ ବନ୍ଧୁ, ଯଦି ତମେ ତାକୁ 1.5 ବର୍ଷ ପୂର୍ବରୁ ଆଣିକିରି ଘରେ ରଖିଥାନ୍ତ ଏତେ ପାଲା ହେଇଥାନ୍ତା କାହିଁକି, ସେ 1.5 ବର୍ଷ ଆଉ ଆଡ଼େ ସାଡ଼େ କାହିଁ ଯାଇଥାନ୍ତା, ଏଇଟା ହେଲା ତମର ସେକେଣ୍ଡ ଭୁଲ। ଏ କ୍ୱେଶ୍ଚିନ୍ ଆଉ କରିବନି, ତା ଇଚ୍ଛା ଯେଉଁଠି ହେବ ସେ ସେଠି ରହିପାରିବ, ଯେହେତୁ ତମେ ତାକୁ ଘରେ ରଖିନ। କେଉଁ ପୁଅ ପାଖରେ ଥିଲା, ଆମେ ତ ତା ପାଖରେ ଜଷ୍ଟ କିଛି ନାହିଁ, ଆମେ ପ୍ରୁଫ ଗାଣ୍ଡି ଚାଲିଖିଆ କଥାବାର୍ତ୍ତା କରିବୁନୁ, ବୁଝିଲୁ, ଦେଢ଼ ଚାର ଲକ୍ଷିଆ କଥାବାର୍ତ୍ତା କରିବୁନୁ, ଯେଉଁ କେଉଁ ପୁଅ ପାଖରେ ରହୁ, ପାଲ ଟାଙ୍ଗିକି ରହୁ, ତା ବାପା ପାଖରେ ରହୁ କି କେଉଁ ଟୋକା ପାଖରେ ରହୁ, ତା ଇଚ୍ଛା, ଯେହେତୁ ତାର ପିଲା କରିସାରିଲା ପରେ ତାକୁ ଘରକୁ ନେଇନୁ ତୁ, ସେଟା ସମ୍ପୂର୍ଣ୍ଣ ଭୁଲ ତୋର। ତୁ ଯେଉଁ ଆସିନୁ ଏଠି ଚଟୁଚୁଲା କଥାବାର୍ତ୍ତା କରିବାକୁ, ଦେଢ଼ ଚାର ଲକ୍ଷିଆ କଥା ଆଉ କେବେ କହିବୁନୁ, ହେଲା, ତମ ଗାଣ୍ଡିରେ ଦମ ଥିଲା ତାକୁ ନେଇ ଭଲରେ ଭଲରେ ପ୍ରଥମ ରଖିଥାନ୍ତ, ଗାଣ୍ଡିରେ ଦମ ନଥିଲା ରଖିପାରିଲନି, ତା ଇଚ୍ଛା ଯେଉଁଠି ହେଲା ସେ ସେଠି ରହିଲା, ତମ ଗାଣ୍ଡି ବିନ୍ଧୁଛି କାହିଁକି ଏଠି, ଆଉ ସେ ତା ନିଜ ଘରେ ଥିଲା, କୋଉ ପୁଅ ପାଖେ ନଥିଲା। ପ୍ରଡକ୍ଟଟା ଡାଉନଲୋଡ ହେଇଗଲା ତାକୁ ଅପଲୋଡ କରିବା ସେ ଜାଣିପାରିଲେନି କି ତାକୁ ଅପଡେଟ କରି ଜାଣିପାରିଲେନି।
ଶୁଣନ୍ତୁ ମ୍ୟାଡ଼ାମଙ୍କର ଟିକେ ଡାଇଲଗ୍ ଶୁଣନ୍ତୁ, ତମେ ଯେଉଁ ଚାଲାକି କଥାବାର୍ତ୍ତା କରୁଛ, ତମେ ଭାବୁଛ ଯେ ମୁଁ ଏକା ଦୁନିଆର ଚାଲାକି, ଏକା ଦୁନିଆରେ ପୁଳିଆ ଫୁଣି ପାଠ ପଢ଼ିଛି, ମୁଁ ଏକା ଗୋଟେ ଏଠି ଗୋଟେ ବିରାଟ ବଡ଼ ଚାକିରି କରିଛି, ଗୋଟେ ଆଇ କାର୍ଡ଼ ଝୁଲେଇକି ବସିଛି, ଆଉ ସମସ୍ତେ ଏଠି ଓଡ଼ିଶାରେ ଯେତେ ଅଛନ୍ତି ସମସ୍ତେ ମୂର୍ଖ ଚୋଦା, ସମସ୍ତେ ବୋକା ଚୋଦା, ତମେ ଏଇଆ ଭାବୁଛ। ପ୍ରଡ଼କ୍ଟଟା ଅପଲୋଡ଼ ହେଇଗଲା, ଡାଉନଲୋଡ଼ ହେଇପାରିଲାନି। ମାନେ ତମର ଇଏ ସେକ୍ସୋଲୋଜିଷ୍ଟ ଉପରେ ମୋତେ ଲାଗୁଛି ତମର ବହୁତ ଜ୍ଞାନ ଅଛି। ସିଏ ଯଦି ନ ଜାଣିପାରିଲେ ଅପଡ଼େଟ୍ କରିବା, ହେତୁ ଗଲୁଣି ତାକୁ ଗ୍ଲୋବ୍ ହାତରେ ପୁଣି ତାଙ୍କର ଅପଡ଼େଟ୍ କରିଦେଇଥାନ୍ତୁ, ତୁ ଯାଇଥାନ୍ତୁ ତାଙ୍କର ଅପଲୋଡ଼ କରିଦେଇଥାନ୍ତୁ, ଡାଉନଲୋଡ଼ କରିଦେଇଥାନ୍ତୁ, ଅପଡ଼େଟ୍ କରିଦେଇଥାନ୍ତୁ, ସବୁ କରିଦେଇଥାନ୍ତୁ, ଆଇଥାନ୍ତୁ। ଆଉ ଏବେ ସେ ଯେ 4 ଲକ୍ଷ କଥାବାର୍ତ୍ତା, 1.5 ଲକ୍ଷ କଥାବାର୍ତ୍ତା କାହିଁ ବାହାର କରୁଛନ୍ତି ବସି? ହଁ ନା ଚତୁରୀ ଦେଖାଉଛନ୍ତି ଯୋଗୁଁ, ଦେଖିଲୁ ଯେ ସାରା ଓଡ଼ିଶାର ଲୋକ ସବୁ ତ ତା ସପଟରେ ଗଲେଣି ଧୀରେ ଧୀରେ। ମୁଁ ଯଦି ବର୍ତ୍ତମାନ ତା ଏଗନେଷ୍ଟରେ ଯିବି, ତାହେଲେ ମୁଁ ଟିକେ ହାଇଲାଇଟ୍ ହେବି, ଲୋକମାନେ ମୋତେ ଟିକେ ଚିହ୍ନିବେ। ନା ତୋର ଆଉ କିଛି ଉଦ୍ଦେଶ୍ୟ ଅଛି? କ'ଣଟା ଅଛି? ଯାହା କହିବାର ଅଛି ସିଧା ଖୋଲା କଥା କହୁନୁ। ପ୍ରୋଟେକ୍ସନ ବୋଲି ଜିନିଷ ଅଛି ଯେଟା ୟୁଜ୍ କରିବାର ଥିଲା ତାଙ୍କ ଏତେବେଳେ ମ୍ୟାଡ଼ାମ କଥାଟା ଠିକ୍ କହିଛନ୍ତି, ପ୍ରୋଟେକ୍ସନ ବୋଲି ଗୋଟେ ଜିନିଷ ଅଛି ନା ନାହିଁ, କଣ୍ଡମ ଅଛି ନା ନାହିଁ, କଣ୍ଡମ ତମେ ଗୁଲେରେ ପୁରେ ଇଏ କରିଥାନ୍ତୁ ନା ନାହିଁ। ଏ ମାନେ ତାଙ୍କୁ କହିବାର ଉଦ୍ଦେଶ୍ୟ ହେଲା ପ୍ରକୃତରେ ପ୍ରକୃତରେ ଆଙ୍କର ସେକ୍ସ ଉପରେ ବହୁତ ଜ୍ଞାନ ଅଛି, ଆଉ ମୁଁ ଇଏ ବହୁତ ଥର ବି କରିଛନ୍ତି, ବହୁତ ଥର ମାନେ ଭଙ୍ଗେଇଛନ୍ତି, ମାନେ ତାଙ୍କ ହିସାବରେ ଯେଉଁଟା କହୁଛନ୍ତି ଡାଉନଲୋଡ୍ ଅପଲୋଡ଼ ଅପଡ଼େଟ୍, ମାନେ ଇଏ ବହୁତ ବାର କରିସାରିଛନ୍ତି, ବୁଝିପାରୁଛନ୍ତି? ତ ଆମର ସେଟା ଓଡ଼ିଆ ଭାଷାରେ ମୁଁ କହୁଛି ସେଟା ଭଙ୍ଗେଇଛନ୍ତି, ମାନେ ଇଏ କେତେ କରିକିରି କେତେ ଭଙ୍ଗେଇଛନ୍ତି ସେଟା ମାନେ କଳ୍ପନା ବାହାରେ। ସେଟା ତ ଆପଣମାନେ ତା ମୁହଁ ତା କଥାବାର୍ତ୍ତା ଦେଖିଲେ ବି ଜାଣିପାରୁଥିବେ, ଏଇଟା ମୋତେ କହିବାକୁ ପଡ଼ିବନି, ଖାଲି ଆପଣ ଶୁଣି ଚାଲନ୍ତୁ ସେ କ'ଣ କହୁଛି। ଏବେ ହକ୍ ମାଗେ ଗସିଲେ କ'ଣଟା ହବ? ଏବେ ହକ୍ ମାଗିବାକୁ ଆସିଲେ ସେ ତା ହକ୍ଟା ନେଇକି ତା ଘରକୁ ଯିବ, ବାସ୍ ସିମ୍ପୁଲ କଥା, ହକ୍ଟା ନବ ସେଠୁ ଯିବ, ବୁଝିପାରିଲୁ? ଏଇଟା ମନେ ରଖିଥିବୁ, ତୁ ଏଠି ହାଇକୋର୍ଟର ଜଜ୍ ନୁହଁ, ତାକୁ ହକ୍ ଦେବୁ ହକ୍ ନ ଦେବୁ ତୋ ଉପରେ ଡିପେଣ୍ଡ କରୁଛି, ବୁଝିଲୁ? ହେଲା, ଝିଅ ଯଦି ନଙ୍ଗଳା ହେଇଯିବ ପୁଅ ତ ଆଟ୍ରାକ୍ଟ ହେବେ। ତୁ କେତେ ଜଣଙ୍କ ଆଗରେ ନଙ୍ଗଳା ହେଇଛୁ? କେତେ ଜଣଙ୍କ ଆଗରେ ନଙ୍ଗଳା ହେଇଛୁ ତୁ? କେତେ ଜଣଙ୍କ ଆଗରେ ନଙ୍ଗଳା ହେଇ ତାଙ୍କୁ ଚଡ଼ି ଖୋଲି ଦେଖେଇଛୁ? ତୋ ମୁହଁ ତୋ କଥାବାର୍ତ୍ତା ଶୁଣିକି ତୁ ଯଦି, ତ ମୁଁ ଭାବୁଛି ମୋର ଭିଡ଼ା ଟଙ୍କା କିଏ ଥିବ, ତୁ ତାଙ୍କ ଆଗରେ 10 ଦିନ ନଙ୍ଗଳା ହେଇକି ଦେଖେଇଲେ ତାଙ୍କର ଟିକେ ବି ମାନେ କିଛି ବାଳ ବଙ୍କା ହେବନି, ତୋ ମୁହଁରେ ଛେପ ପକେଇବେନି। ଆଉ ନଙ୍ଗଳା କ'ଣ ହେଇଛି? ଝିଅଟା ନଙ୍ଗଳା ହେଇଗଲା, ଆଟ୍ରାକ୍ସନ୍ ହେଇଗଲା। ଶୁଣ, ତୁ ହେଉଛୁ ଗୋଟେ ନାରୀ ଜାତିର କଳଙ୍କ, ନେକ୍ସଟ ଟାଇମ୍ କେବେ କୌଣସି ଟିଭି ସାମ୍ନାରେ ଆସି, କୌଣସି କେବେ ମିଡ଼ିଆ ସାମ୍ନାରେ ଆସି ଏଇଭଳିଆ ଡାଇଲଗ୍ ମାରିବୁନି, ଯଦି ତୋତେ କଥା କହି ନ ଆସିଛି, ଯଦି ତୁ କେଉଁଟା ଠିକ୍ ନ ଜାଣିଛୁ, ଯଦି ତୁ ଠିକ୍ କଥା କହି ନ ପାରୁଛୁ, ସେକେଣ୍ଡ ଟାଇମ୍ କେବେ ମିଡ଼ିଆ ସାମ୍ନାକୁ ଆସିବୁନି। ଗୋଟେ ନାରୀ ପାଇଁ ବର୍ତ୍ତମାନ ସାରା ଓଡ଼ିଶା ସ୍ୱର ଉଠିଲା ବେଳେ ଏ ତା ଏଗ୍ନେଷ୍ଟରେ ଯାଉଛି, ତୋ ଯେଉଁ ଚେହେରା, ତୁ ନଙ୍ଗଳା ହେଇକି ଯଦି ରାସ୍ତାରେ ବୁଲିବୁ, ବୁଝିଲୁ, କୁକୁର ବି ମୁତିବନି ଆସିକି, କୁକୁର ବି ମୁତିବନି ତୋ କଥା ଶୁଣି। ତେଣୁକରି ତୁ ଅନ୍ୟକୁ ସେ ଦୋଷ ଦେ ନା, ଅନ୍ୟକୁ ସେ କଥା ଶୁଣା ନା। କିନ୍ତୁ ଏ କେସ୍ରେ ତ ମୁଁ ପୁଅ କେବେ ଦୋଷ ଦେବିନି, ଏକରେ ପୁଅ ଛୋଟ ଅଛି। ପୁଅ ଛୋଟ ଅଛି, ପୁଅ ଛୋଟ ଅଛି ନା ପୁଅର ଛୋଟ ଅଛି, କ'ଣଟା ଛୋଟ ଅଛି? ତ ଦେଖାହଉଛି ସେ ପୁଅ ଛୋଟ ଭଳିଆ ଦେଖାହଉଛି, ମାନେ କୁନି ପିଲା, ସିଏ ତା ମା ପାଖରୁ ଦୁଧି ପିଉଛି, ହଁ ନା ତା ନୁନି ଛୋଟ, କ'ଣଟା ମାନେ କ'ଣଟା ଛୋଟ ଅଛି ମାନେ କ'ଣ? ତୋର ସେ ବିଷୟରେ କିଛି ଜ୍ଞାନ ହେଲାଣି ନା ନାହିଁ? ଆମେ ସୋସିଆଲ ମିଡ଼ିଆ ଖୋଲୁଛୁ କ'ଣ ଏଇସବୁ କେସ୍ ଦେଖିବାକୁ, କିଏ କାହାକୁ ନେଇ ପଳେଇଲା, କିଏ କାହାକୁ ହେଲା, ଆମେ ଏଇଟା ସବୁ ଦେଖିବାକୁ ସୋସିଆଲ ମିଡ଼ିଆରେ ଅଛୁ? ଆମେ ସୋସିଆଲ ମିଡ଼ିଆ ଖୋଲୁଛୁ କ'ଣ ଏଇ ଜିନିଷ ଦେଖିବା ପାଇଁ? ତୋର ଯଦି ଏତେ ଇଚ୍ଛା ନାହିଁ ଏ ଜିନିଷ ଦେଖିବା ପାଇଁ, ତ ଦେଖା କିଏ ନେହୁରା କରୁଛି? ତୋ ଘରେ ଯାଇକି ତ ଫୁଲ ଚନ୍ଦନ ନେଇ ତତେ ଡାକୁଛନ୍ତି, ଆ ସୋସିଆଲ ମିଡ଼ିଆରେ ଦେଖେ ଏଇଟା ଦେଖେ, ତତେ କହୁଛନ୍ତି ଫାଲତୁ କଥାବାର୍ତ୍ତା ଏଠି କ'ଣ କରୁଛୁ ଆସିକି? ଆ ମାନେ ତୋ କହିବା କଥା ସୋସିଆଲ ମିଡ଼ିଆ ଭୁଲ, ସୋସିଆଲ ମିଡ଼ିଆରେ ଏ ଜିନିଷ ଚାଲିବା ଭୁଲ, କିଏ କାହାକୁ କ'ଣ କହିବ ସେଟା ଦେଖେବା ଭୁଲ, ମାନେ ତୁ ଯେଉଁଟା କହିବୁ ସେଇଟା ହିଁ କେବଳ ଦେଖେଇବେ। ତ ଭାଇମାନେ ଦେଖୁଥିଲେ ଆଉ ଇଏ ବାନୁରୀ ମାତାଙ୍କର ଭାଷଣ ବି ଶୁଣୁଥିଲେ, ଏବେ ଆପଣ ବିଚାର କରିବେ ଇଏ କେଉଁ ଗ୍ରେଡ଼ରେ ଯିବ, ଇଏ କେଉଁ ଲେବୁଲର ଝିଅ, ଇଏ କ'ଣ ଝିଅ ନାରୀ ନା ଇଏ ହିଞ୍ଜିଡ଼ା, ଇଏ ମାନେ ସମାଜର କ'ଣ? ତ ମୋ ମତରେ ଇଏ ହେଉଛି ଗୋଟେ ନାରୀ ଜାତିର କଳଙ୍କ। ତ ଆପଣଙ୍କ ମତରେ କ'ଣ ଇଏ ସେଟା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଜୟ ଜଗନ୍ନାଥ।